ଥରେ ଗୋଟେ ପିଲା ପଚାରିଲା, ଭାଇ ମୋତେ ଗୋଟେ ବି ହେଲେ ଝିଅ ଭଲ ପାଉନାହାନ୍ତି। ମୁଁ କହିଲି, ତାକୁ କ'ଣ ପାଇଁ ତୋତେ ଗୋଟେ ବି ହେଲେ ଝିଅ ଭଲ ପାଇବେ? ସେ ପିଲା ସାଇଲେଣ୍ଟ ହେଇଗଲା। ଗୋଟେ ଝିଅକୁ ଦେଖେଇକି କହିଲି, ଦେଖ ସେ ଝିଅର କେହି ବୟଫ୍ରେଣ୍ଡ ନାହିଁ, ତୁ ତାକୁ ଭଲ ପା, ସିଏ ତୋତେ ଭଲ ପାଇବ। ସେ ପିଲା କହିଲା, ଭାଇ ସେ ଝିଅ ଦେଖିବାକୁ ସୁନ୍ଦର ନୁହଁ, ସେ ଅଧିକ ଧନୀ ବି ନୁହଁ ବା ପଇସା ବାଲି ନୁହଁ, ତାର କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ, ସେ ଅଧିକ ପାଠ ବି ପଢ଼ିନି, ମୁଁ ତାକୁ କ'ଣ ପାଇଁ ଭଲ ପାଇବି? ମୁଁ କହିଲି, ତୁ ଯଦି କହୁଛୁ ସେ ଦେଖିବାକୁ ସୁନ୍ଦର ନୁହଁ, ତା ପାଖରେ ଅଧିକ ପଇସା ନାହିଁ, ସେ ପଇସା ବାଲି ନୁହଁ, ତା ପାଖରେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ, ସେ ଅଧିକ ପାଠ ବି ପଢ଼ିନି ବୋଲି ତୁ ତାକୁ ଭଲ ପାଇପାରୁନୁ, ତାହେଲେ ଝିଅମାନେ ତୋତେ କ'ଣ ପାଇଁ ଭଲ ପାଇବେ? ମୋର କହିବାର ମାନେ ହେଉଛି ଯେ ନିଜକୁ ଏମିତି ଗଢ଼ି ତୋଳ, ଗୋଟେ ଝିଅ ନୁହଁ, ପୁରା ଦୁନିଆ ତୁମ ପାଇଁ ଦିବାନା।